କାହିଁକି କାହିଁକି ତୁମେ ମୋ ପାଇଁ ଏତେ ପରିଶ୍ରମ କରୁଛ? କାହିଁକି କହିଲ? କାହିଁକି କରିବିନି? ଆରେ ମୁଁ ଏମିତି ଗୋଟାଏ ମଣିଷଟେ, ଜୀବନ ସାରା ମୁଁ ତମକୁ କେବେ ସୁଖ ଟିକେ ଦେଇନି। କାହିଁକି ତମେ ମୋ ପାଇଁ ଏତେ ପରିଶ୍ରମ କରିବ କହିଲ? ତମେ ପୁରା ହଉଛ ମୋ ଦେବତା। ଆଉ ତମ ପାଇଁ ମୁଁ ଯଦି ଏତିକି କରିବିନି ତାହେଲେ କାହା ପାଇଁ କରିବି? ଚାଲ ମୋ ହାତ ଧରି ମୋ ସାଙ୍ଗରେ ଚାଲ। ନାଇଁ ଶାନ୍ତି ନାଇଁ। ଆରେ এই জীবনটা হচ্ছে গোটাଏ পান্থশালা। এই মଣିষটা কেତେବେଳେ যে ଚାଲିଯିବ ତାର କିଛି ହିସାବ ନଥାଏ। ଆରେ ସେଇଥିପାଇଁ ତ ମୁଁ ତୁମକୁ କହୁଛି, ତମେ କେବଳ ତମେ ନିଜେ କେମିତି ବଞ୍ଚିବ ସେଇ ବିଷୟରେ ଚିନ୍ତା କର। ନାଇଁ ତମେ ସେମିତି କୁହନି, ତମର କିଛି ବି ହବନି, କିଛି ହବନି ତମର। ଚାଲ ଚାଲ ମୋ ସହିତ ତମେ ଚାଲ। ଆରେ କୋଉଠିକି ଯିବା ବୋଲି ତମେ ମତେ କହୁଛ? ମୁଁ ତ କହୁଛି ଚାଲ ମୋ ସହିତ ଚାଲ, ମୁଁ ତମକୁ ଭିକ ମାଗି ମେଡିକାଲକୁ ନେଇଯିବି। ଚାଲ ମୁଁ ତମକୁ ଯେମିତି ମେଡିକାଲରେ ଭଲ କରିବି। ଚାଲ Hey,